हाय सामने नमस्कार आपको वेलकम कर यूट्यूब चैनल को आम आज गोटे भल रोसे करने जाऊँ चल हम देखा केमी अच्छे से रोसे ठीक देखो आज कौन होची पनीर बटर मसाला बटर लंका ग्रेवी पे फास्ट टाइम देखी बटर लंका काजू स्वाद अनुसार ही काजू कौन बादाम कौन ला टमाटर क्यूब टोटल ग्रेवी पे आ गोटे यूट्यूब चैनल खोलबनी पूरी जोड़ी रोसई तापर एटा कोन होला ग्राइंडिंग होगा अगर तार प्यूरी बाहर पनीर तक अदा कौन जी आउटे पानी देव रेडी बेसी बड़ नुह कि बेसी छोट नुह ऐसे जो आटे छोट ताको दिफाड़ कर हाँ हबो धन तो टे बाबा को हेल्प कर दे कटिया रे हाँ हैप्पी बर्थडे कार पनीर हैप्पी बर्थडे पनीर रा
ଏକାଥରେ ମଝିରୁ କାଟିଦିଅ। ମତେ ଶିଖେଇବ ଆର ପଟରୁ କାଟିଦିଅ। ମତେ ଶିଖେଇବ ଆମେ ରୋଷେଇଆ ନା, ତମେ ରୋଷେଇଆକୁ ହେଲ୍ପ କରିବ। मैं फिर चाकिटा छाड़ देला बे ଆଉ पनीर रो ପନିର पनीर टे ଶିଖାଇବନି? ଏମିତି ରୋଷେଇଆ ମାନେ କରନ୍ତି। ରାଖିଆ ଜଣ ମୁଁ ସେ ବ୍ଲଗ ମୋ ପାଇଁ हम ଏଇଠି ନୁହଁ। ଥ୍ୟାଙ୍କ ୟୁ। पनीर कटा शेष बटर करते हो जानो ସବୁ ବଟର ରବ, ବଟର ମସଲା ମାନେ ସବୁ ବଟର। ଖାଲି କାଜୁଟା ଟିକେ ଭାଜିକି କାଢ଼ିଦେବା, ତାପରେ ଗ୍ରେଭି ପାଇଁ ପକେଇବା। ଖାଲି अभी कोड़ा हो जाएगा ତମେ ତ ଅନ୍ଧାର କରିଦେବ। रेडी नेक्स्ट स्टेप ଆଉ ଟିକେ ବଟର ପଡ଼ିବ ତରକାରୀ ପାଇଁ। ଆଉ ଯା ବଟର ପଡ଼ିବ ସେମିତି କଞ୍ଚାରେ ଖିଆଯିବ। କଞ୍ଚାରେ ଖାଆନ୍ତି ବଟର। ତାପରେ ସ୍ଲାଇଟ୍ ଟିକେ ଚିନି, এটা স্লাইটি କଲର୍ ପାଇଁ। କଲର ତ ଫଗୁନି ଏସି ପକେଇ ଦେଇଥାନ୍ତେ ଆଉ ତାପରେ ତେଜପତ୍ର, ତାପରେ ଢୋକେ ପାଣି ପିଇଦବା। ତାପରେ କାଶ୍ମୀର ମିର୍ଚି ଟିକେ, ସମସ୍ତଙ୍କ ଛିଙ୍କ ହବ ଏଇନେ। ଲଙ୍କା ଗୁଣ୍ଡ ଟିକେ, ଏଇଟା କଲର୍ ଆସିବ ଭଲ ଗ୍ରେଭିରେ। ଆଜ୍ଞା ତାପରେ ହଳଦୀ ଗୁଣ୍ଡ ଟିକେ, ବାକି ଆମେ ପକେଇବା ମସଲା। କ୍ୟୁରି ୟେସ୍, ଟମାଟୋ रेडी दही ଦହି ଅଳ୍ପ ପଡ଼ିବ, ଜଷ୍ଟ ଟିକେ ଖଟା ଅଂଶ ଆସିବା ପାଇଁ। ଆମ ଘରେ ସବୁ ଗୋଟେ ଗୋଟେ ରୋଷେଇ ନା ଏବେ ଆଉ ଟିକେ କାଶ୍ମୀର ମିର୍ଚ ପଡ଼ିବ। ରାଗରେ ଯୋଉ ପାଇଁ ଜୀବନ ଯିବ। କାଶ୍ମୀର ମିର୍ଚ କଦାପି ରାଗ ହୁଏନି, କେବଳ କଲର୍ ପାଇଁ। ତାପରେ ପନିର ମସଲା, ତାପରେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ସ୍ୱାଦ ଅନୁଯାୟୀ, ଲଙ୍କା ତ ଶୁଖିଲା ଲଙ୍କା ବଟା ହେଇଛି, ଲଙ୍କା ଆଉ ପଡ଼ିବନି କାରଣ ରାଗ ହେଇଯିବ।
ଜରା ସେକିବି। ପାଣି ଦିଆଗଲା। ଛିଙ୍କ ବି ହେଇଗଲା। ୟା ପରେ ଟିକେ ଫୁଟିଗଲା ପରେ ପନିର ପଡ଼ିବ। ପନିର ପରେ କାଜୁ ପଡ଼ିବ। ପନିର ପକେଇଦେବା। ଏ ଦୁଇଟା ପନିର ମୋର କଞ୍ଚା। ତାପରେ କାଜୁ, ଆମର ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ହବନି? ଏଥିରେ କ'ଣ ହବ? ଉପରେ ଆଉ ଟିକେ ପନିର ମସଲା। ତାପରେ ତ ଲାଷ୍ଟକୁ ବନ୍ଦ ସରିଲେ ଟିକେ ବଟର ପଡ଼ିବ। ଗ୍ରେଭିଟା ଫୁଟି ସାରିଲା ବଟର ଆଉ ଟିକେ ବଟର ଦେବା। ବଟରଟା ପଡ଼ିଲେ ଆସିନା ବାସ୍। ରେଡି। ମୁଁ ଖାଇକ ତରକାରୀଟା କେମିତି ଲାଗୁଛି? ଝିଅ କରୁଛୁ ତ ମିଶିକି କରୁଛୁ। ଖାଲି ଖାଅ ତରକାରୀଟା କେମିତି ଲାଗୁଛି? ଭଲ ଲାଗୁଛି? ହୋଟେଲ କରିବା? ହୋଟେଲ